ଏବଂ ସବୁଠୁ ଭଲ ପୁରୀ ଡାଲମା ଏପଟେ ମୁଁ କାମରେ ଆଉଛି ଯେଉଁଟା ଖାଇଛନ୍ତି ଆଉ ଖାଇବ ସବୁଠୁ ଭଲ ପୁରୀ ଡାଲମା ଭଲ ଲାଗୁଛି ଡାଲମା ପୁରୀ ବରା ଏସବୁ ଭଲ ଡାଲମା ବି ବହୁତ ଟେଷ୍ଟି ଲାଗୁଛି ସବୁ ଭଲ ଜିନିଷରେ ବନା ହେଉଛି ରେଟ୍ ବି ଠିକ୍ ଅଛି ମାର୍କେଟ ଅନୁସାରେ ରେଟ୍ ବି ଠିକ୍ ଅଛି ରେଟ୍ ଯାହା ମାର୍କେଟ ଚାଲିଛି ସେଇଆ ଚାଲିଛି ଚପଣା ଛକରେ ଦୋକାନ ମୋର ଦୋକାନଟା ଆଜ୍ଞା 22 ବର୍ଷ ହେଲା ଦୋକାନ ହେଲେଇଛି ଦୋକାନ ନାଁ ହେଉଛି ଭିଏନ୍ ଫାଷ୍ଟ ଫୁଡ଼୍ ଆଉ ଏଠାରେ ସବୁଠାରୁ ଭଲ ହୁଏ ବରା ବରା ଆଉ ଡାଲମା ଆମର ଏଠି ଫେମସ୍ ଆଉ ପୁରୀଟା ବି ଭଲ ହୁଏ ପୁରୀ ହୁଏ ଗୁଲୁଗୁଲା ହୁଏ ଉପମା ହୁଏ ଚକୁଳି ହୁଏ ପରଟା ହୁଏ ସିମେଇ ହୁଏ ମିଠା ବି ହୁଏ ମିଠା ଟିକେ ବନ୍ଦ ଅଛି କରୋନା ସକାଶେ ସେ ବନ୍ଦ ଅଛି ଆଉ ନିହାତି କମରେ 500-700 ଲୋକ ଖାଆନ୍ତି ଏଠି ଏବେ ଟିକେ କରୋନା ସକାଶେ ଡାଉନ୍ ଅଛି ଆଉ ଖଲିରେ ଆମର ତ ପ୍ଲେଟ୍ରେ ଦିଆଯାଉଥିଲା ଆକ୍ଚୁଆଲି କିନ୍ତୁ ଏଇ କରୋନା ପରଠାରୁ ଗଭର୍ଣ୍ଣମେଣ୍ଟ ଲାଇନ୍ ମାନିକି ଆମେ ପତ୍ରରେ ହିଁ ଦେଉଛୁ ହାତରେ ଖାଇବାକୁ କହୁଛୁ ସମସ୍ତଙ୍କୁ ଚାମଚ ବି ମାନେ ବାଧ୍ୟତାମୂଳକ ଯେଉଁମାନେ ମାଗୁଛନ୍ତି ସେମାନଙ୍କୁ ଚାମଚ ଦିଆହେଉଛି ନହେଲେ ନାହିଁ ହାତରେ ଖାଇବାକୁ ପ୍ରାୟ ଲୋକଙ୍କୁ କୁହାଯାଉଛି ଏ ଖଲିରେ ଖାଇବା ନିଆରା ପ୍ଲସ୍ ହାତରେ ଖାଇବା ତା ଟେଷ୍ଟ ବି ଅଲଗା ଆସିବ ବରାର ପ୍ରୋସେସ୍ ହେଉଛି ଆମର ସୁଜି ଭାଗ ବହୁତ କମ୍ ତାପରେ ପିଆଜ କ୍ୱାଣ୍ଟିଟି ଏକ୍ସେସ୍ ଆଉ ବିରି ମାତ୍ରା ଅଧିକା ସେଥିପାଇଁ ବଡ଼ଟା ଭଲ ଲାଗେ କଷ୍ଟମର ଆଗ ନା ତାଙ୍କ ଯୋଗୁଁ ଆମେ ଚଳିବୁ ନା ଆଉ ତାଙ୍କୁ ଯଦି ବ୍ୟବହାର ଖରାପ କରିବା ତାହେଲେ କିଏ ଆସିବେ କିଏ ଆସିବେ ଟ୍ରିଟମେଣ୍ଟ ମାନେ ଖାଇକି ଗଲେ ବି କହିକି ଗଲେ ବି ସେମିତି ପଇସା ପତ୍ର ଡିମାଣ୍ଡ ନାହିଁ ଧର ସପୋଜ୍ କାହା ପାଖରେ ପଇସା ନାହିଁ ସେମାନେ ଖାଇକି ବି ଯାଇପାରିବେ କିଛି ଅସୁବିଧା ନାହିଁ କିନ୍ତୁ ଗଲାବେଳେ କହିକି ଯିବେ ନାଇଁ ଭାଇ ପଇସା ନାହିଁ ଖାଇକି ଯାଉ ସେମିତି ବି 8-10 ଜଣ 15 ଜଣ ଖାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ ବହୁତ ଲୋକ ବି ଆସିକି ସେମିତି ଖାଇକି ଯାଆନ୍ତି ସେଥିରେ କିଛି ଅସୁବିଧା ବରା ଡାଲମା ହେଉଛି ବରା 10ଟା ଡାଲମା ଦିଆଯିବ 30 ଟଙ୍କା ଆଉ ପୁରୀ 4ଟା ଡାଲମା ଦିଆଯିବ 30 ଟଙ୍କା ଗୁଲୁଗୁଲା 7ଟା ଡାଲମା ଦିଆଯିବ 30 ଟଙ୍କା ଉପମା ଡାଲମା 30 ଟଙ୍କା ପ୍ଲେଟ୍ ପ୍ରଥମ ପ୍ଲେଟ୍ଟା 30 ଟଙ୍କା ଆଉ
ଖୋଲା ହେଉଛି ତ ରାତି ସାଢ଼େ ଚାରିଟା ପାଞ୍ଚଟାରୁ ଖୋଲା ହେଉଛି, ସାତଟା ଭିତରେ ପ୍ରିପେରେସନ୍ ଆରମ୍ଭ ହେଇଯାଉଛି, ଲୋକ ଖାଇବା ଆରମ୍ଭ ହେଉଛି ସାତଟା ଭିତରେ, ସାତଟା ପରେ ଏଗାରଟା ଯାଇକି ଖୋଲା ହେଉଛି, ଏଗାରଟା ଭିତରେ ଶେଷ, ସାଢ଼େ ଏଗାରଟା ବାରଟା ଭିତରେ ଦୋକାନ ବନ୍ଦ ହେଇଯାଉଛି, ପୁଣି ସନ୍ଧ୍ୟାବେଳେ ବି ଅଛି, ସନ୍ଧ୍ୟାବେଳେ ଭେଜ୍ ଠାକୁର ଆମର ରହୁଛି, ପିଆଜ ରସୁଣ ପଡ଼ୁଛି କିନ୍ତୁ ଭେଜ୍ ଖେଳ